42ର 9 ଠାରୁ 17 ପର୍ଯ୍ୟନ୍ତ ଆଜି ଆମେ ପଢିବା। କଣ, କୋଉ ବିଷୟରେ ପଢିବା? ଜୋସେଫ ତାଙ୍କର ଭାଇମାନଙ୍କୁ କଣ କହିଲେ? ଗୁପ୍ତଚର ବୋଲି କହିଲେ। କଣ ବୋଲି କହିଲେ? ଗୁପ୍ତଚର ବୋଲି କଣ ପାଇଁ କହିଲେ, ସେ ବିଷୟରେ ଆମେ ଟିକେ ଜାଣିବା। ଜୋସେଫ ସେମାନଙ୍କର ଭାଇମାନଙ୍କୁ କହିଲେ, "ତୁମ୍ଭେମାନେ ଏଠାକୁ ଖାଦ୍ୟ ଶସ୍ୟ କ୍ରୟ କରିବାକୁ ଆସିନାହ। ତୁମ୍ଭେମାନେ ଗୁପ୍ତଚର। ଆମ୍ଭେ କେଉଁଥିରେ ଦୁର୍ବଳ, ସେ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଛ।" ଜୋସେଫ ସେମାନଙ୍କୁ କଣ କହିଲେ? ସେମାନଙ୍କ ଭାଇମାନଙ୍କୁ, ତୁମେ ଖାଦ୍ୟ ଶସ୍ୟ କିଣିବା ପାଇଁ ଆସିନ। ହେଲା, ତମେ ଖାଦ୍ୟ ଶସ୍ୟ କିଣିବା ପାଇଁ ଆସିନ। ତୁମେ ମାନେ ଗୋଟେ ଗୁପ୍ତଚର। ଗୁପ୍ତଚର ମାନେ ଲୁଚିକି ଆସିଛ। ହେଲା କି? ମୁଁ ହେଲା, ମୁଁ କୋଉଠି ଦୁର୍ବଳ, କୋଉ ବିଷୟରେ ଦୁର୍ବଳ, ସେଇ ବିଷୟରେ ତମେ କଥା ଜାଣିବା ପାଇଁ ବୋଲି ଏଠିକୁ ଆସିଛ ବୋଲି ତାଙ୍କ ଭାଇମାନଙ୍କୁ କହିଲେ। କିନ୍ତୁ ସେମାନଙ୍କର ଭାଇମାନେ ତାଙ୍କୁ କହିଲେ, "ନା ମହାଶୟ, ଆମ୍ଭେମାନେ ତୁମ୍ଭର ଦାସ ତୁଲ୍ୟ ଆସିଅଛୁ। ଆମ୍ଭେ କେବଳ ଖାଦ୍ୟ ସଂଗ୍ରହ କରିବାକୁ ଆସିଅଛୁ। ଆମ୍ଭେ ସମସ୍ତେ ଭାଇ। ଆମ୍ଭମାନଙ୍କର ପିତା ଏକ। ଆମ୍ଭେ ସ୍ୱଚ୍ଛ ଲୋକ ଅଟୁ। ଆମ୍ଭେ ଆପଣଙ୍କ ଦାସ। ଆମ୍ଭେ ଗୁପ୍ତଚର ନୋହୁଁ।" କିନ୍ତୁ ସେମାନଙ୍କର ଭାଇ ତାଙ୍କୁ କଣ କହିଲେ? ନା, ଆମେ ଗୁପ୍ତଚର ହିସାବରେ ତମର ତଥ୍ୟ, ତମ ବିଷୟରେ ଜାଣିବା ପାଇଁ, ତମ କଥା ଜାଣିବା ପାଇଁ ବୋଲି ଆମେ ଏଠିକୁ ଆସିନୁ, ବୁଝିଲୁ? କିନ୍ତୁ ଆମେ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଅଛୁ। ଆମେ ଖାଦ୍ୟ କିଣିକି ଆମେ ନେବା ପାଇଁ ଆସିଛୁ। ହେଲା, ତାପରେ ଆମ୍ଭମାନଙ୍କର ପିତା ଏକ। ଆମ୍ଭେ ଆପଣଙ୍କର ଦାସ, ଗୁପ୍ତଚର ନାହୁଁ ବୋଲି କହିଲେ। ହେଲା, ତାପରେ ଜୋସେଫ ସେମାନଙ୍କୁ କହିଲେ, "ତୁମ୍ଭେମାନେ ଆମ୍ଭର ଦୁର୍ବଳତା ଜାଣିବା ପାଇଁ ଏଠାକୁ ଆସିଅଛ।" ତାପରେ ଜୋସେଫ ତାଙ୍କୁ କଣ କହିଲେ? ତୁମ୍ଭେମାନେ ମୋର ଦୁର୍ବଳତା ଜାଣିବା ପାଇଁ ଆସିଛ। ମୁଁ କଣ କରୁଛି, କେମିତି ଅଛି, ମାନେ ଆଉ କୋଉ ପରିସ୍ଥିତିରେ ଅଛି, ସେଇ ବିଷୟରେ ତମେ ଜାଣିବା ପାଇଁ ଚେଷ୍ଟା କରୁଛ ଆଉ ଆସିଛ ବୋଲିକି କହିଲେ। ଏବଂ ଭାଇମାନେ କହିଲେ, "ନା, ଆମ୍ଭେ ସମସ୍ତେ ଭାଇ। ଆମ୍ଭ ପରିବାରର ଆମ୍ଭେ 12 ଜଣ ଭାଇ ଅଟୁ। ଆମ୍ଭ ସମସ୍ତଙ୍କର ପିତା ଏକ। ଆମ୍ଭର ସାନ ଭାଇ ଆମ୍ଭର ଗୃହରେ ପିତାଙ୍କ ନିକଟରେ ଅଛି। ଆଉ ଏକ ଭାଇ ବହୁତ ପୂର୍ବରୁ ମରିଯାଇଛି। ଆମ୍ଭେମାନେ ତୁମ୍ଭ ନିକଟରେ ଦାସ ତୁଲ୍ୟ। ଆମ୍ଭେମାନେ କିଣାନ ଦେଶରୁ ଆସିଅଛୁ।" ଏ ଭାଇମାନେ କଣ କହିଲେ? ଆକ୍ଚୁଆଲି ଏ ଭାଇମାନେ ନାକି ଜୋସେଫକୁ ଚିହ୍ନି ପାରୁନାହାନ୍ତି ଆକ୍ଚୁଆଲି। ହେଲା, ହେଲେ ସେମାନେ କଣ କହିଲେ? ଜୋସେଫ ଯେତେବେଳେ କହିଲେ, ତୁମେ ମାନେ ମୋ ବିଷୟରେ ଜାଣିବା ପାଇଁ କେଜାଣି ଆସିଛ କହିବାର, ସେମାନେ ଭାଇମାନେ କହିଲେ, ନା ନା, ସେ କଥା ମିଛ। ଆଉ ଆମେ ମାନେ ହଉଛୁ 12 ଜଣ ଭାଇ। 12 ଜଣ ଭାଇରୁ ଗୋଟିଏ ଭାଇ ଆମ ପିତା, ମାନେ କିଏ? ବାପା। ଆମ ବାପାଙ୍କ ପାଖରେ ଅଛନ୍ତି। ଆଉ ଗୋଟିଏ ମୋର ବଡ ଭାଇ କଣ, ତାଙ୍କେ ଆଉ ଜଣେ ପିତାଙ୍କ ନିକଟରେ ଅଛି। ଆଉ ବହୁତ ବର୍ଷ ପୂର୍ବରେ କଣ ସିଏ ମରି ଯାଇଛି। ଆଉ ଆମ୍ଭେ ତୁମ୍ଭ ନିକଟରେ ଗୋଟେ ଦାସ ତୁଲ୍ୟ। ହେଲା, ଗୋଟେ ଦାସ ତମ ପାଖରେ। ଆମେ କୋଉ ଦେଶରୁ ଆସିଛୁ? କିଣାନ ଦେଶରୁ ଆସିଅଛୁ ବୋଲି କହିଲେ। କିଏ କହିଲେ? କିଏ କହିଲେ? ସେ ଭାଇମାନେ କହିଲେ। କାହାକୁ କହିଲେ? ଜୋସେଫଙ୍କୁ କହିଲେ। ଏପଟ ମନ ଦିଅ। କିନ୍ତୁ ଜୋସେଫ ସେମାନଙ୍କୁ କହିଲେ, "ନା, ମୁଁ ଜାଣିପାରୁଛି ତୁମ୍ଭେମାନେ ଚୋର। କିନ୍ତୁ ମୁଁ ତୁମ୍ଭକୁ କହୁଛି ଯେ ତୁମ୍ଭର ସତ୍ୟତାର ପ୍ରମାଣ ଦେଖାଅ। ଫାରୋଙ୍କ ନାମରେ ମୁଁ ଶପଥ କରୁଛି ଯେ ତୁମ୍ଭର ସାନ ଭାଇ ଏଠାକୁ ନ ଆସିବା ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କୁ ଯିବାକୁ ଦେବି ନାହିଁ।" ଜୋସେଫ ସେମାନଙ୍କୁ କଣ କହିଲେ? ନା, ମୁଁ ଜାଣିପାରୁଛି, ହେଲା, ତୁମ୍ଭେମାନେ କଣ ଚୋର ବୋଲି। କିନ୍ତୁ ତୁମେ ପ୍ରମାଣ କର। ଆଉ ଫାରୋଙ୍କ ନାମରେ ମୁଁ ଶପଥ କରି କହୁଛି ଯେ ତମ ସାନ ଭାଇକୁ ଏଠିକି ଆଣ। ହେଲା? ଜାଣିନାହାନ୍ତି ଆଗରୁ ବଡ ଭାଇ। ତମ ସାନ ଭାଇକୁ ଏଠିକି ଆଣିଲା ପରେ ହିଁ ମୁଁ ତମକୁ ଏଠାରୁ ତୁମ ଗାଁ, ମାନେ ତମର କିଣାନ ଦେଶକୁ ଯିବା ପାଇଁ ଦେବି, ନହେଲେ ତୁମ୍ଭମାନଙ୍କୁ କଣ ମୁଁ ଛାଡ଼ିବି ନାହିଁ ବୋଲି କହିଲେ। କାହାକୁ କହିଲେ? ସେ ଭାଇମାନଙ୍କୁ କହିଲେ। କିଏ କହିଲେ? ଜୋସେଫ କହିଲେ। ଜୋସେଫ। ହେଲା, ମୁଁ ତୁମ୍ଭମାନଙ୍କ ମଧ୍ୟରୁ ଜଣକୁ ଛାଡ଼ିବି, ସେ ଯାଇ ତୁମ୍ଭର ସାନ ଭାଇକୁ ଏଠାକୁ ନେଇ ଆସିବ। ସେ ଆସିବା ପର୍ଯ୍ୟନ୍ତ ତୁମ୍ଭେମାନେ ବନ୍ଦିଶାଳାରେ ରହିବ। ମୁଁ ଦେଖିବି ତୁମ୍ଭେମାନେ ସତ କହୁଛ ନା ତୁମ୍ଭେମାନେ ଚୋର। ଆମ୍ଭେ ଫାରୋଙ୍କ ଜୀବନ ଦେଇ ଶପଥ କରୁଛୁ। ତେଣୁ ଜୋସେଫ ସେମାନଙ୍କୁ 3 ଦିନ ପାଇଁ ବନ୍ଦିଶାଳାରେ ରଖିଲେ। ତାପରେ କଣ କହିଲେ ଜୋସେଫ? ମୁଁ ତୁମ୍ଭମାନଙ୍କ ଭିତରୁ ଜଣକୁ କା ଛାଡ଼ିବି, ସେ ଯାଇକି କଣ ତୁମ ସାନ ଭାଇକି ନେଇକି ଆସିବେ। ଆସିଲା ପରେ ହିଁ ତୁମ ସମସ୍ତଙ୍କୁ ମୁଁ ଛାଡ଼ିବି। ନହେଲେ ଯଦି ସେମାନେ ଆସିବେନି ଯଦି, ତୁମେମାନେ କଣ ଚୋର। ସେଥିପାଇଁ ସେମାନଙ୍କୁ କଣ କଲେ? ବନ୍ଦିଶାଳାରେ ରଖିଦେଲେ। କେତେ ଦିନ ରଖିଲେ? 3 ଦିନ। 3 ଦିନ ପାଇଁ ବୋଲି ସେମାନଙ୍କୁ କଣ ବନ୍ଦିଶାଳାରେ ରଖିଦେଲେ। କିଏ ରଖିଲେ? ଜୋସେଫ ରଖିଲେ ସେମାନଙ୍କୁ। ବୁଝିଲୁ? ମା, ମୁଁ ଦେଖିଦେଲି। ଶାଳାରେ ରଖିଲେ କଣ ପାଇଁ? ତାଙ୍କ ସାନ ଭାଇକୁ ଆସିଲେ। ଆକ୍ଚୁଆଲି ଜୋସେଫ ନେଇକି ତାଙ୍କ ସାନ ଭାଇଙ୍କୁ ବହୁତ ଭଲ ପାଉଥିଲେ। ବୁଝିଲ? ସେଇ ବିଷୟରେ ଆମେ ଆଗକୁ ଜାଣିବା, କାଲିକୁ ଜାଣିବା। ତାପରେ କଣ ଅଛି ଆଉ ଆଗକୁ କଣ ଲେଖା ହେଇଛି, ସେ ବିଷୟରେ ଆମେ କାଲିକୁ ଜାଣିବା। ଆଉ ଏଥିରେ ଜୋସେଫ ତାଙ୍କର ଭାଇମାନଙ୍କୁ କଣ ବୋଲି କହିଲେ? ଚୋର ବୋଲି କହିଲେ, ଗୁପ୍ତ ଚୋର ବୋଲି କହିଲେ। ତୁମେମାନେ ମତେ ମୁଁ କଣ କରୁଛି କଣ ନାହିଁ ମୋ ବିଷୟରେ ଜାଣିବା ପାଇଁ, ମୋ ବିଷୟରେ ମୋର କଥା ସବୁ ଜାଣିକି ଆଉ ଯିବା ପାଇଁ ବୋଲି ଆସିଛ ବୋଲିକି ସେମାନଙ୍କୁ କହିଲେ। ଆଉ କଣ କହିଲେ? ତୁମ ସାନ ଭାଇ ଆସିଲା ପରେ ହିଁ ସମସ୍ତଙ୍କୁ ଏଠୁ ଛାଡ଼ିବି ବୋଲି କହିଲେ ଜୋସେଫ। ହେଲା, ଆଜି ବାକ୍ୟ ଦେଲେ, ଛୋଟ ବାକ୍ୟ ଆମେ ଆଜି ପଢିଲୁ। ଓଡ଼ିଆ। କାଲିକୁ ଆମେ ପଢିବା।